ಸ್ಥಾಯಿ ನಿಯುಕ್ತಿರ ಭಾನುಮತಿ ಪೇಡಿ. ರಾಜಧಾನಿ ರಾಜರಸ್ತರೆ ಓಹರಾತ್ರ ಧರಣ. ರಾಜ್ಯ ಕ್ಯಾಬಿನೆಟ್ ಕಂಟ್ರಾಕ್ಚುಯಲ್ ರಿಕ್ರೂಟ್ಮೆಂಟ್ ಸಿಸ್ಟಮ್ ಕು ಸಬದಿನ ಪೈ ಅಬಾಲಿಶ್ ಕರಿಬಾಕು ನಿಸ್ಪತಿ ನೈಚಂತಿ. ଠିକା ନିଯୁକ୍ତିକୁ ସ୍ଥାୟୀ ଘୋଷଣା କରି ପ୍ରଶଂସା ସାଉଟିଲେ ସରକାର, କିନ୍ତୁ ଏପଟେ ତୀବ୍ର ହେବାରେ ଲାଗିଛି ଅସ୍ଥାୟୀ କର୍ମଚାରୀଙ୍କ ଅସନ୍ତୋଷ. ଲୋୟର ବିଏମ୍ସିରେ ଧାରଣାରେ ଅସ୍ଥାୟୀ ଅଙ୍ଗନବାଡ଼ି କର୍ମୀ. ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, ପେନ୍ସନ୍ ଏବଂ ସମାନ କାମକୁ ସମାନ ଦରମା ଭଳି ଆଠ ଦଫା ଦାବିରେ ଆନ୍ଦୋଳନ. ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଛନ୍ତି, ମାତ୍ର ଦୀର୍ଘ ଦିନ ଧରି ଏମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କ କଥା ଶୁଣୁନାହାନ୍ତି ସରକାର. ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆପଣଙ୍କର ଏ ସେବାଟି ଅତି ଜରୁରୀ ବୋଲି, ଆପଣଙ୍କର ବନ୍ଦ ହେବନି ବୋଲିକିରି ଆମକୁ ଚେତାବନୀ ଦେଲେ, ଠିକ୍ ଅଛି, ଆମେ ମଧ୍ୟ ତାହାକୁ ମାନୁଛୁ, ଏ ଅତି ଜରୁରୀ ସେବା. କିନ୍ତୁ ସରକାରଙ୍କ ପାଖରେ ଆମେ ଏଇ ଅନୁରୋଧ କରୁଛୁ, ଏଇ ଜରୁରୀ ସେବାକୁ ଯୋଗାଉଥିବା କର୍ମୀମାନଙ୍କର କଥା ତ ଥରେ ଭାବନ୍ତୁ. ପ୍ରକୃତରେ ଆଜିକାର ଯେଉଁ ଦରଦାମ ବଜାରରେ ଅଛି, ତାର ପରିବାରଟି ଏଇଥିରେ ଗୁଜୁରାଣ କରିପାରିବ ତ? ପ୍ରମୁଖ ଦାବି ରହୁଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ ଆମକୁ ଶ୍ରମିକର ମାନ୍ୟତା ଦିଆଯାଇ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକା ଭଉଣୀକୁ 9,000 ଟଙ୍କା ପ୍ରଦାନ କରାଯାଉ. ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଅହରାତ୍ର ଆନ୍ଦୋଳନରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଦାବି ପୂରଣ ନହେଲେ ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ୍ ସମେଟିଭ୍ 1 ପରୀକ୍ଷାକୁ ବର୍ଜନ ପାଇଁ ଚେତାବନୀ ଦେଇଛି ସଂଘ. ସରକାରୀ ଘୋଷଣା ଅନୁସାରେ 2014 ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ, ତେଣୁ 2004-2014 ମଧ୍ୟରେ ଯେଉଁ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି ସେମାନଙ୍କଠାରୁ ଚୁକ୍ତିଭିତ୍ତିକ ଟ୍ୟାଗ୍ କାହିଁକି ଉଚ୍ଛେଦ କରାଯାଉନାହିଁ ପ୍ରଶ୍ନ କରିଛି ଶିକ୍ଷକ ସଂଘ. ଆମକୁ ପୁନର୍ବାର ପୁନଃନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ 2022 ହୋଇଥିଲେ ସୁଦ୍ଧା, ଦୀର୍ଘ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାର ଆମମାନଙ୍କର ଦୁଃଖ ଶୁଣିନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି. ସ୍ଥାୟୀ ନିଯୁକ୍ତି ଦାବି କରୁଛୁ, ଆମ ଭିତରୁ ଅଧେ ରେଗୁଲାର, ଅଧେ କଣ୍ଟିନ୍ୟୁ, ଅଧେ ଡିସ୍ଏନେଜମେଣ୍ଟ. ତେଣୁ ଆମେ ଯଦି ରାଜ୍ୟ ସରକାରଙ୍କ ଯଦି ସମ୍ବିଧାନ ଗୋଟେ ନିୟମ, ତାହେଲେ 3 ପ୍ରକାର ନିୟମ କାହିଁକି? ବର୍ତ୍ତମାନ ସାର୍ ଆମେ 9/11/2022 ଗୋଟେ ଆମର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ. ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ, ଅଙ୍ଗନବାଡ଼ି କର୍ମୀ, ଠିକା ସ୍ୱାସ୍ଥ୍ୟ କର୍ମଚାରୀ ସଂଘ ସମସ୍ତଙ୍କର ସମାନ ଡିମାଣ୍ଡ, ସ୍ଥାୟୀ କରନ୍ତୁ ସରକାର. ଠିକା ନିଯୁକ୍ତି ଉଚ୍ଛେଦ ପରେ ଯେଉଁମାନଙ୍କୁ ମିଳିଲା ଖୁସ୍, ମାତ୍ର ଲକ୍ଷାଧିକ ଏମିତି ଆହୁରି ଠିକା କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ଦାବିକୁ ଆଜି ବି ଅଣଦେଖା କରିଆସୁଛନ୍ତି ରାଜ୍ୟ ସରକାର. ଯେମିତି 2008 ଏନ୍ଆର୍ଜିଏସ୍ କାର୍ଯ୍ୟର ତଦାରଖ ପାଇଁ ମୁତୟନ 60,000 ଗାଁ ସାଥୀଙ୍କ ପ୍ରଶ୍ନ, କାହିଁକି ସେମାନଙ୍କ ସହ ଅବିଚାର କଲେ ରାଜ୍ୟ ସରକାର? ସେହିପରି 15 ବର୍ଷ ଧରି ରାଷ୍ଟ୍ରୀୟ ହେଲ୍ଥ ମିଶନ ଅଧୀନରେ ରାଜ୍ୟରେ କାର୍ଯ୍ୟରତ 2200 ଅଧିକ ଆୟୁଷ ଡାକ୍ତରଙ୍କ ପ୍ରତି ଅବିଚାର ହୋଇଥିବା ଅଭିଯୋଗ ହୋଇଛି। 2006 ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ବା GRSଙ୍କ ସେହି ସମାନ ପ୍ରଶ୍ନ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କେବେ? ରାଜ୍ୟ ସରକାରଙ୍କୁ ସମାନ ପ୍ରଶ୍ନ କରିଛନ୍ତି ରାଜ୍ୟର 16,000 ଅଧିକ ହୋମଗାର୍ଡ। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।